Hi friend, welcome to the Anita Classes YouTube channel. ଆଜି ହେଉଛି 31 ମାର୍ଚ୍ଚ 2025, ସୋମବାର। ଚାଲନ୍ତୁ ଦେଖିବା ଆଜିର ମୁଖ୍ୟ ଖବର କ'ଣ ରହିଅଛି। କିଛି ଦିନ ପୂର୍ବରୁ ସିଏମ୍ ମୋହନ ଚରଣ ମାଝୀ ଯିଏକି ଆନାଉନ୍ସ କରିଥିଲେ, ମେଡ଼ିକାଲ କଲେଜ ଜଗତସିଂହପୁରରେ, ଓଡ଼ିଶାରେ ତିଆରି ହେବ, ଯେଉଁଟାକି ଅନଭିଲ୍ କରିବ ପ୍ଲାନ୍ ମେଡ଼ିକାଲ କଲେଜ ଇନ୍ ଢେଙ୍କାନାଳ। ତା ସହିତ ବ୍ରିଜ୍ ଓଭର ବ୍ରାହ୍ମଣୀ ଇନ୍ ରାଉରକେଲା, ସେଇଟା ମଧ୍ୟ ତିଆରି ହେବ। ଗ୍ରୀନଲ୍ୟାଣ୍ଡ ଦାଖଲ ପାଇଁ ସାମରିକ ଶକ୍ତି ପ୍ରୟୋଗ କରିବାକୁ ଟ୍ରମ୍ପଙ୍କର ସଂକେତ। ମଣିପୁର ସମେତ ତିନି ରାଜ୍ୟରେ ଆସ୍ପା 6 ମାସ ବୃଦ୍ଧି। ମିଆଁମାର ଭୂକମ୍ପ, ଜୀବିତକୁ ଠାବ କରିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ। ପରବର୍ତ୍ତୀ ଝଟକା ଉଦ୍ଧାରରେ ବାଧକ ସାଜୁଛି। ମୃତ୍ୟୁ ସଂଖ୍ୟା 1700 ଅତିକ୍ରମ କଲା। ବିନାଶକାରୀ ଭୂକମ୍ପ ଭିତରେ ବିମାନ ଆକ୍ରମଣ। ହିମାଚଳ ପ୍ରଦେଶରେ ଭୂସ୍ଖଳନ, ଛଅ ମୃତ, ପାଞ୍ଚ ଆହତ। ନୀତିଶ ବିହାରରେ ଏନ୍ଡିଏର ଚେହେରା, ଅମିତ ଶାହା। ପୁଟିନଙ୍କୁ ହତ୍ୟା ଉଦ୍ୟମ, କାରକେଡ୍ ନିମୋଲିଜରେ ବିସ୍ଫୋରଣ। ସଂଘର ନାଗପୁର କାର୍ଯ୍ୟାଳୟରେ ମୋଦି, ଭାରତର ଆମର ସଂସ୍କୃତି ବଟବୃକ୍ଷ ଆର୍ଏସ୍ଏସ୍। କାମାକ୍ଷା ଲାଇନଚ୍ୟୁତ, ଟ୍ରାକରୁ ଖସିଲା ଏକ୍ସପ୍ରେସ୍ 11 ବଗି, ଜଣେ ମୃତ, ଘଣ୍ଟାଏ ପରେ ପହଞ୍ଚିଲେ ବାବୁ। ବିଜେପି ନେତାକୁ ଗୁଳି କରି ହତ୍ୟା, ବିଜେଡି ଦାୟୀ, ବିଧାୟକ। ଠିକା କାମରୁ ଗଡ଼ିଲା ମୁଣ୍ଡ। ଅନ୍ତ୍ୟୋଦୟ ଗୃହ ଯୋଜନା ଆରମ୍ଭ। ବିଜେଡି 24 ବର୍ଷରେ ଯାହା କରିପାରିଲାନି, ଆମ ସରକାର କରି ଦେଖାଇଲେ, ମୁଖ୍ୟମନ୍ତ୍ରୀ। ଫସିଲେ ପୂର୍ବତନ ଗୃହ ରାଷ୍ଟ୍ର ମନ୍ତ୍ରୀ ତୁଷାରକାନ୍ତିଙ୍କଠୁ ଠକ ବୁଝିନେଲେ 1.4 କୋଟି। ଅପ୍ରିଲ 9ରୁ ରବୀନ୍ଦ୍ର ମଣ୍ଡପରେ ଆହେ ନୀଳଶୈଳ। ଦିଲ୍ଲୀ ଓଡ଼ିଶା ଦିବସ ସମାରୋହରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଆଜି ପବିତ୍ର ଇଦ୍ ଉଲ୍ ଫିତର। 40 ଡିଗ୍ରୀ ଉପରେ ଆଠ ସହର। ଆସନ୍ତା 5 ଦିନ ପର୍ଯ୍ୟନ୍ତ ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। କୋଟିଆକୁ ପାଣି ଯୋଗାଇବ ଆନ୍ଧ୍ର, ନିର୍ମାଣ କଲା ପାଣି ଟାଙ୍କି। କ୍ରେଡିଟ୍ କାର୍ଡ ଖର୍ଚ୍ଚ କମିଲା। ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ 31 ମାର୍ଚ୍ଚର। ଯଦି ଆପଣମାନଙ୍କୁ ଆମ ନ୍ୟୁଜ୍ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାର ଭୁଲିବେ ନାହିଁ। Thank you.